ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଶୁଣିବା 20ଟି ଅନୁଚିନ୍ତା। ସକାଳୁ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ବା ନିଜର ଛାଇ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିଲା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। ନମ୍ବର 2, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ପୂର୍ବରୁ ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି, ତେବେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 3, ରାତିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼େଇ ଦିଅନ୍ତୁ। ନମ୍ବର 4, ଯଦି ଘରେ ଅଶୁଭତ୍ୱ ଦେଖାଯାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ଭସେଇ ଦିଅନ୍ତୁ। ନମ୍ବର 5, କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 6, ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀଙ୍କୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାକ୍ତଗ୍ରସ୍ତ ହୁଅନ୍ତି। ପଥରେ ଯିବା ବେଳେ ଅପରିଚିତା ନାରୀର ଡାକ ଶୁଣନ୍ତୁ ନାହିଁ। ଯଦି ବିପଦରେ ଥାଏ, ତେବେ ସାହାଯ୍ୟ କରନ୍ତୁ। ନମ୍ବର 7, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ନମ୍ବର 8, ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 9, ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 10, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଓ କ୍ଷୀର ଦିଅନ୍ତୁ ନାହିଁ। ନମ୍ବର 11, ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନ ମଧୁରୀ, ଗୁରୁବାର ତୁଳସୀ ପତ୍ର, ଶୁକ୍ରବାର ଖସା, ଶନିବାର ଅଦା ଖାଇ ଯାତ୍ରା କଲେ ଯାତ୍ରା ଶୁଭ ହେବ। ନମ୍ବର 12, ରବିବାର ଦିନ ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। ନମ୍ବର 13, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ଟାଣନ୍ତୁ ନାହିଁ। ନମ୍ବର 14, ଧାନ, ମାଣ୍ଡିଆ, ମୁଗ, ଗହମ, ସୋରିଷ, କଳା ରାଶିକୁ ଏକାଠି ମିଶାଇ କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଶୁଭ ଫଳ ମିଳିଥାଏ। ନମ୍ବର 15, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ନମ୍ବର 16, ଅର୍ଥଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ନମ୍ବର 17, ଯଦି କାହାକୁ ଜ୍ୱର କିମ୍ବା ଖାସ ହୋଇଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇ ପିଇବାକୁ ଦିଅନ୍ତୁ ନାହିଁ। ନମ୍ବର 18, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 19, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ମାଲିସ କଲେ ଯନ୍ତ୍ରଣା କମିଯାଏ। ନମ୍ବର 20, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।